ବହୁତ ପୁରୁଣା କଥା। କୌଣସି ଗୋଟେ ଗାଁରେ ବିଲୁ ନାମକ ଗୋଟିଏ କେଉଟ ରହୁଥାଏ। କିଛି ବର୍ଷ ପୂର୍ବେ ତା ସ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଥିଲା, ଆଉ ତାର କୌଣସି ପିଲାଛୁଆ ବି ନଥିଲେ। ସେଥିପାଇଁ ସେ ଏକଦମ ଏକା ଥିଲା। ସେ ଗାଁ ପାଖରୁ ହିଁ ଗୋଟେ ନଦୀରୁ ମାଛ ଧରି ଆଣେ, ଆଉ ତାଙ୍କୁ ବିକ୍ରି କରି ନିଜ ପେଟ ପୋଷୁଥିଲା। ସମୟ ସହିତ ସେ ବୁଢ଼ା ହୋଇଯାଇଥିଲା, ଯେଉଁ କାରଣରୁ ସେ ଆଉ ମାଛ ଧରିପାରୁନଥିଲା। ସେ କେଉଟଟି ଦିନକୁ ଦିନ ବହୁତ ଦୁର୍ବଳ ହୋଇ ଯାଉଥିଲା, ଆଉ ତା ପାଖରେ ଆୟ କରିବାର ଆଉ କୌଣସି ଉପାୟ ମଧ୍ୟ ନଥିଲା, ଯାହାଦ୍ୱାରା ସେ ନିଜ ଭୋଜନର ପ୍ରବନ୍ଧ କରିପାରିବ। ଗୋଟିଏ ଦିନ କେଉଟଟିକୁ ବହୁତ ଭୋକ ଲାଗିଲା। କିଛି ସମୟ ଭାବିଲା ପରେ ସେ ନଦୀ ଆଡ଼େ ଆଗେଇ ଚାଲିଲା। କିଛି ଦୂର ଚାଲିକି ଯିବା ପରେ ସେ ଗୋଟିଏ ଆହତ ଚିଲଟିକୁ ଭୂଇଁ ଉପରେ ପଡ଼ିଥିବାର ଦେଖେ। ସେ ଚିଲଟି ଦେଖିବାକୁ ଗୋଟିଏ କୁହୁକ ଚିଲ ପରି ଲାଗୁଥିଲା। ତା ପର ଚିଲର ପରକୁ ଦେଖି ଭାବେ, ହେ ଚିଲଟି ଏତେ ଚତୁର ଯେ ସିଏ ମୋ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରୁଛି, ଆଉ ୟାକୁ ଥକା ବି ଲାଗୁନି। ମୋତେ ତ ୟା ପରଗୁଡ଼ିକ ବହୁତ ଆକର୍ଷିତ କରୁଛି। ଯଦି ଏ ପରଗୁଡ଼ିକ ମୋତେ ମିଳିଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା, ମୋ ଭାଗ୍ୟ ଫିଟି ଯାଇଥାନ୍ତା। ଏହିପରି ସେ କେଉଟଟିର ମନରେ ଚିଲର ସୁନେଲି ପରକୁ ନେଇ ଲୋଭ ଜାଗ୍ରତ ହେଲା, ଆଉ ସେ ତା ପରକୁ ହାସଲ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା ଆରମ୍ଭ କଲା। ଆଉ ଦ୍ୱିତୀୟ ପାର୍ଶ୍ୱରେ ସେ ନିରୀହ ଚିଲଟି କେବଳ କେଉଟର ସାହାଯ୍ୟ ହିଁ କରୁଥିଲା, ଅନ୍ୟ କୌଣସି କଥା ଭାବୁନଥିଲା। ଏକଦା କେଉଟର ମୁଣ୍ଡରେ ଗୋଟେ ଯୋଜନା ଆସେ। ନିଜ ଯୋଜନା ଅନୁସାରେ ସେ ଗୋଟେ ଗଛ ପଛରେ ଲୁଚିଯାଏ, ଆଉ ଚିଲର ଆସିବାକୁ ଅପେକ୍ଷା କରିଥାଏ। ଯେମିତି ହିଁ ସେହିପଟେ ଚିଲଟି ଆସେ, ସେ କେଉଟଟି ତା ଉପରକୁ ଛୁରୀରେ ଆକ୍ରମଣ କରେ, ଯାହାଦ୍ୱାରା ସେ ଚିଲଟି ସେଇଠି ପଡ଼ି ଛଟପଟ ହେଇ ମରିଯାଏ, ଆଉ ସାଙ୍ଗେ ସାଙ୍ଗେ ପାଉଁଶରେ ବଦଳିଯାଏ। ଠିକ୍ ସେଇ ସମୟରେ ସେ ପାଉଁଶ ଭିତରୁ ଜଣେ ସାଧୁ ବାବା ପ୍ରକଟ ହୁଅନ୍ତି, ଆଉ ସେ କେଉଟକୁ କୁହନ୍ତି, ମୋତେ ଗୋଟେ ଅଭିଶାପ ମିଳିଥିଲା, ଯାହା କାରଣରୁ ମୁଁ ଗୋଟେ ଚିଲ ବନିଯାଇଥିଲି,
ଆଉ ମତେ କୁହାଯାଇଥିଲା ଯେତେବେଳେ ବି କୋଉ ମଣିଷ ଲୋଭର ବଶବର୍ତ୍ତୀ ହୋଇ ତୁମକୁ ହତ୍ୟା କରିବ ତୁମେ ସେତେବେଳେ ମଣିଷ ରୂପକୁ ଫେରି ଆସିବ ଆଉ ଯିଏ ତୁମକୁ ହତ୍ୟା କରିବ ସିଏ ଏଇ ଅଭିଶାପ କାରଣରୁ ନିଜେ ହିଁ ଚିଲ ବନିଯିବ ଆଉ ଏବେ ଏ କର୍ମ ତୁମ ଉପରେ ବି ଲାଗୁ ହେଇସାରିଛି ଏବେ ତୁମେ ଅନ୍ୟ ଏକ ଲୋଭୀ ମଣିଷର ପ୍ରତୀକ୍ଷା କର ଯିଏ ଲୋଭର ବଶବର୍ତ୍ତୀ ହୋଇ ତୁମକୁ ହତ୍ୟା କରିବ ସେତେବେଳେ ଯାଇ ତୁମେ ଏ ଅଭିଶାପରୁ ମୁକ୍ତ ହେଇପାରିବ ଏହିପରି ସେ କେଉଟଟି ଅଭିଶାପର ବଶବର୍ତ୍ତୀ ହୋଇ ନିଜେ ଗୋଟିଏ ଚିଲରେ ପରିବର୍ତ୍ତନ ହେଇଗଲା ଆଉ ଅନ୍ୟ ଏକ ଲୋଭୀ ମଣିଷକୁ ଖୋଜିବାରେ ବାହାରି ପଡ଼ିଲା ବହୁତ ଦିନ ପୂର୍ବର କଥା ଗୋଟେ ଗାଁରେ ରାଧେଲାଲ ଆଉ ଶ୍ୟାମ ଲାଲ ନାମକ ଦୁଇ ଜଣ ମୂର୍ତ୍ତିକାର ରହୁଥିଲେ ଦୁଇ ଜଣ ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି ବନାଉଥିଲେ କିନ୍ତୁ ସେଇ ଦୁଇ ଜଣଙ୍କ ଭିତରୁ ରାଧେଲାଲ ନିଜ ଗାଁରେ ନିଜ କାମ ଯୋଗୁଁ ବହୁତ ପ୍ରସିଦ୍ଧ ଥିଲା ରାଧେଲାଲ ଏହିପରି ମୂର୍ତ୍ତିକୁ ଗଢ଼ୁଥିଲା କି ଲୋକମାନେ ତାକୁ ଦେଖିଲେ ଜୀବନ୍ତ ବୋଲି ଭାବୁଥିଲେ ଆଖପାଖ ଗାଁରେ ବି ରାଧେଲାଲର ମୂର୍ତ୍ତିର ବହୁତ ପ୍ରଶଂସା ଥିଲା ରାଧେଲାଲ ନିଜ ମୂର୍ତ୍ତି କାର୍ଯ୍ୟ ଉପରେ ବହୁତ ଗର୍ବ କରୁଥିଲା ଆଉ ସେଇ ଗର୍ବ ଯୋଗୁଁ ସେ ଦିନେ ଗାଁରେ ଗୋଟିଏ ଘୋଷଣା କରିଲା ମୁଁ ସବୁଠୁ ସୁନ୍ଦର ମୂର୍ତ୍ତି ବନାଏ କ'ଣ ଏଇ ଆଖପାଖ ଗାଁ ନହେଲେ ଏଇ ଗାଁରେ କେହି ଏମିତି ମୂର୍ତ୍ତିକାର ଅଛନ୍ତି ଯିଏ ମୋଠୁ ବି ଭଲ ମୂର୍ତ୍ତି ବନେଇ ପାରିବ ଯଦି କେହି ସେମିତି ଅଛନ୍ତି ତାହେଲେ ମୋ ସହିତ ମୂର୍ତ୍ତି ବନେଇବାର ପ୍ରତିଯୋଗିତା କରନ୍ତୁ ଆଉ ଯଦି ତା ମୂର୍ତ୍ତି ମୋ ମୂର୍ତ୍ତିଠାରୁ ଭଲ ଆଉ ସୁନ୍ଦର ହୁଏ ତାହେଲେ ମୁଁ ତାଙ୍କୁ ଗୋଟିଏ ଥଳି ସୁନାର ପଇସା ଦେବି ରାଧେଲାଲର ଏପରି କଥା ଶୁଣି ଗାଁର ଦ୍ୱିତୀୟ ମୂର୍ତ୍ତିକାର ଶ୍ୟାମ ଲାଲ କହିଲା ମୁଁ ବନେଇବି ତୁମଠୁ ଭଲ ମୂର୍ତ୍ତି କୁହ କେବେ କରିବ ସେଇ ପ୍ରତିଯୋଗିତା ମୁଁ ପ୍ରସ୍ତୁତ ତା ପରଦିନ ସେଇ ଦୁଇ ଜଣ ମୂର୍ତ୍ତିକାର ନିଜର ସରଞ୍ଜାମ ଧରି ଗାଁର ପଡ଼ିଆକୁ ଆସିଗଲେ ଯେଉଁ ପଡ଼ିଆରେ ଗାଁବାଲା ଆଗରୁ ଦୁଇଟି ବଡ଼ ବଡ଼ ପଥର ରଖିଥିଲେ ଏବେ ସେ ଦୁଇ ଜଣ ମୂର୍ତ୍ତି ବନେଇବାର ପ୍ରତିଯୋଗିତା ଆରମ୍ଭ କରିଲେ ଆଉ କିଛି ସମୟ ବିତିଯିବା ପରେ ଦୁଇ ଜଣଙ୍କ ମୂର୍ତ୍ତି ପ୍ରସ୍ତୁତ ହୋଇଗଲା ସେ ଦୁଇ ଜଣ ଖୁବ୍ ସୁନ୍ଦର ମୂର୍ତ୍ତି ବନେଇଥିଲେ କିନ୍ତୁ ସବୁଠୁ ଭଲ ଆଉ ସୁନ୍ଦର ମୂର୍ତ୍ତି ରାଧେଲାଲ ହିଁ ବନେଇଥିଲା ଯାହାପରେ ରାଧେଲାଲ ଗର୍ବର ସହ କହିଲା ଆରେ ମୁଁ ପୂର୍ବରୁ ହିଁ କହିଥିଲି ଏ ଗାଁ ଭିତରେ ମୋଠୁ ଭଲ ମୂର୍ତ୍ତିକାର କେହି ବି ନାହାନ୍ତି ଆଉ ଏବେ ତ ଏହା ପ୍ରମାଣିତ ମଧ୍ୟ ହୋଇଗଲା ମୁଁ ହିଁ ଏଠାକାର ସବୁଠୁ ସମୃଦ୍ଧିଶାଳୀ ଆଉ ଭଲ ମୂର୍ତ୍ତିକାର ଏଇ କଥା ଉପରେ ଶ୍ୟାମ ଲାଲ କହିଲା ଏତେ ଗର୍ବ କରିବା ଭଲ କଥା ନୁହେଁ ରାଧେଲାଲ କେଉଁଦିନ ତୁମର ଏଇ ଗର୍ବ ତୁମର ବିନାଶର କାରଣ ହେବ ରାଧେଲାଲ ନିଜ ଗର୍ବ ଯୋଗୁଁ ଶ୍ୟାମ ଲାଲର କଥାକୁ ନ ଶୁଣି ଆଗକୁ ବଢ଼ିଗଲା ସିଏ ଆହୁରି ଗର୍ବ କରିବାକୁ ଲାଗିଲା ଠିକ୍ ଏମିତି କିଛି ସମୟ ବିତିଗଲା ଏକଦା ରାଧେଲାଲ ବହୁତ ବେମାର ହୋଇଗଲା ତାକୁ ଏମିତି ଲାଗିବାକୁ ଲାଗିଲା କି ଯେମିତି ତା ମୃତ୍ୟୁ ପାଖେଇ ଆସିଲାଣି ଆଉ ସେ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରିବନି ଠିକ୍ ସେତିକି ବେଳେ ସିଏ ଗୋଟେ ଉପାୟ ଚିନ୍ତା କଲା ଆଉ ଯମଦୂତଙ୍କୁ ଭ୍ରମିତ କରିବା ପାଇଁ ସିଏ ଠିକ୍ ନିଜ ପରି ଅବିକଳ ବହୁତ ଗୁଡ଼େ ମୂର୍ତ୍ତି ବନେଇଦେଲା ଆଉ ନିଜେ ଯାଇ ସେ ମୂର୍ତ୍ତିଙ୍କ ମଝିରେ ଛିଡ଼ା ହୋଇଗଲା ଯେତେବେଳେ ଯମଦୂତ ତାକୁ ନେବାକୁ ଆସିଲେ ସେତେବେଳେ ଅନେକ ଜଣଙ୍କର ଗୋଟିଏ ଭଳି ଚେହେରା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା ଆଉ ଜାଣିପାରିଲା ନାହିଁ ସେଇ ମୂର୍ତ୍ତିଙ୍କ ଭିତରୁ ପ୍ରକୃତ ମଣିଷ କିଏ ଆଉ ଭାବିବାକୁ ଲାଗିଲା ଆରେ ଏଠି ତ ଏକାଭଳି ଦେଖାଯାଉଥିବା 11 ଆକୃତି ଅଛି ଆଉ ୟାଙ୍କ ଭିତରୁ ପ୍ରକୃତ ମଣିଷ କିଏ ଆଉ ମୂର୍ତ୍ତି କିଏ କିପରି ଜାଣିବି କିଛି ସମୟ ଭାବିଲା ପରେ ଯେତେବେଳେ ଯମଦୂତକୁ କିଛି ବୁଝା ପଡ଼ିଲା ନାହିଁ ସେତେବେଳେ ସେ ପୁଣି ଥରେ ଭାବିବାକୁ ଲାଗିଲା ଯଦି ଆଜି ମୁଁ ମୂର୍ତ୍ତିକାରର ଜୀବନ ନ ନେଇପାରେ ତାହେଲେ ଯମ ଲୋକର ନିୟମ ଭାଙ୍ଗିଯିବ ଆଉ ଯଦି ସତ୍ୟକୁ ପରଖିବା ପାଇଁ ମୁଁ ଏ ମୂର୍ତ୍ତି ଗୁଡ଼ାକୁ ଭାଙ୍ଗିଦେବି ତାହେଲେ କଳାର ଅପମାନ ହେବ ଓହ ମୁଁ କରିବି ତ କ'ଣ କରିବି ଠିକ୍ ସେତିକି ବେଳେ ଯମଦୂତକୁ ମଣିଷଙ୍କର ସବୁଠୁ ଅତ୍ୟନ୍ତ ଦୁର୍ଗୁଣ ଅହଙ୍କାର ଆଉ ଗର୍ବ ବିଷୟରେ ମନେ ପଡ଼ିଲା ଠିକ୍ ସେଇ ଜିନିଷକୁ ପରଖିବା ପାଇଁ ସେ ମୂର୍ତ୍ତି ଆଡ଼କୁ ଅନେଇ କହିଲା ଆରେ ବା କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି କିନ୍ତୁ ଏଇ ମୂର୍ତ୍ତିଗୁଡ଼ିକ ମଧ୍ୟରେ ତ୍ରୁଟି ଅଛି ଯଦି ମୂର୍ତ୍ତି ବନେଇଲାବାଲା ମୋ ସାମ୍ନାରେ ଥାଆନ୍ତା ତ
ताहले मु तंकु कहि पारि थांती ए मूर्ति बनेला बेले कोन त्रुटि रहिचि। एति कि सुनिबा मात्रे राधेलाल मूर्तिकारर अहंकार जाग्रत होइगला। आउ से निज मनरे भाबिबाकु लागिला, मु निजर समस्त जीवन मूर्ति बनेबारे समर्पण करि देली, भला मो मूर्ति रे कि त्रुटि रहि पारे। आउ एति कि भाबु भाबु से कहि उठिला, कि त्रुटि? एई कथा उपरे जमदूत कहिला, बस एतिकी त्रुटि तुमर हेला कि तमे तुमर अहंकार जोगु कहि उठिल, काहेकि ना निर्जीव मूर्ति केबे कथा कहन्ति नाही। एतिकी कहि जमदूत राधेलाल को निज सांगरे नै गले। आउ राधेलाल को निज अहंकार आउ गर्व उपरे बहुत पश्चाताप हेला।